ଦେଖନ୍ତୁ, ଯୋଉ କୋଭିଡ ରେ ଆକ୍ରାନ୍ତଙ୍କର ଯୋଉ ମୃତ୍ୟୁର ସଂଖ୍ୟା ରାଜ୍ୟ ସରକାର ଘୋଷଣା କରିଛନ୍ତି ନୟାଗଡ଼ ଜିଲ୍ଲାର, ଆମେ ଡାଟା ଅଳ୍ପ ସମୟ ତଳେ ଦେଖିଥିଲୁ ଏଟା 9 ଥିଲା, ବର୍ତ୍ତମାନ ଏଟା 54 ଆପଣ କହୁଛନ୍ତି, କିନ୍ତୁ ସରକାରୀ ଭାବେ 9 ଜଣ କୁହାଯାଉଥିଲା ବେଳେ ଚାନ୍ଦପୁର କୋଭିଡ ହସ୍ପିଟାଲରୁ ପ୍ରାପ୍ତ ତଥ୍ୟ ଅନୁସାରେ ନୟାଗଡ଼ ସିଡିଏମଓ ନୟାଗଡ଼ ଡିଷ୍ଟ୍ରିକ୍ଟ ଡିଏସ୍ଏସ୍ଏସ୍ଓକୁ ରିପୋର୍ଟ ଦେଇଛନ୍ତି ଯେ ଯୋଉ ଭତ୍ତା ମିଳିବ ବୋଲି, ଯୋଉ ମୃତକଙ୍କ ପରିବାରକୁ ଭତ୍ତା ମିଳିବ ବୋଲି ଯୋଉ ରିପୋର୍ଟ ଯାଇଛି ସେଥିରେ ଅଛି 96 ନୟାଗଡ଼ରୁ ବର୍ତ୍ତମାନ ଯାଏ ମରିଛନ୍ତି। ମୁଁ ଆଶ୍ଚର୍ଯ୍ୟ ଲାଗୁଛି ଏତେ ବଡ ସାଂଘାତିକ ମିଛ ରାଜ୍ୟ ସରକାରଙ୍କର, ନୟାଗଡ଼ ଜିଲ୍ଲାକୁ ଏତେ ବଡ ସାଂଘାତିକ ମିଛ ସରକାର କେମିତି କହିଲେ ଯେ ବର୍ତ୍ତମାନ ଗୋଟେ କଥା ଲୁଚଉଛନ୍ତି କଣ ପାଇଁ ସରକାର, ସେ କଣ ତାଙ୍କର ଅସୁବିଧା ହଉଛି? ଠିକ ତଥ୍ୟ ଲୋକଲୋଚନକୁ ଦେଲେ ତାର ଭାଇ ମରିଯାଇଛି, ତାର ପୁଅ ମରିଯାଇଛି, ତାର ସ୍ୱାମୀ ମରିଯାଇଛି, ଲୋକ ଅନାଥ ହେଇଯାଇଛନ୍ତି, ଏ କଥାକୁ ସରକାର ଲୁଚଉଛନ୍ତି କଣ ପାଇଁ? କୋଉ ଉଦ୍ଦେଶ୍ୟ ଲୁଚଉଛନ୍ତି? ଏବେ ନୟାଗଡ଼ ଜିଲ୍ଲାରୁ କଣ ସଠିକ ତଥ୍ୟ ସରକାରଙ୍କୁ ଯାଇପାରୁନି, ନା ସରକାର ଲୁଚଉଛନ୍ତି, ନା ନୟାଗଡ଼ ଜିଲ୍ଲାପାଳ ଲୁଚଉଛନ୍ତି?